हेलो फ्रेंड्स, वेलकम टू आवर ब्लॉग। तो फ्रेंड्स एवं समय होगलाणी पाखापाखि केतटा हापीटा, तो तप कौन सतटा बाजिगला समय, तो डेरी न कर चलते आज ब्लॉग टा को जल्दी जल्दी स्टार्ट करिया। तो एवं बाजिगला तो सतटा टाइम, तो आज ब्लॉग तो अपलोड हो सारे प्राय मुझे भावुची, तो अपलोड हो सारे आपण मैंने देख सारे मुझे जानी, तो चलते एबकार ब्लॉग टा को जल्दी जल्दी स्टार्ट कर। तो टुनु ये लाइट मैन एवं थोदे आठ बाबुना पढ़ीस, बाबुना क्या पढ़ीस विज्ञान पढ़ीस। टुनु कहल लाइट मैन है। तो बर्तमान बाबुना आम पाठ से देखते पिला मैंने जो रातिर आसती, तो से बर्तमान पाठ पढ़ुंट, तो आलोक है मांगे को अन पाठ न पड़ी, तो आलोक पड़ी बाबुना ये पति मैंने ये तो बस पाठ पढ़ा चल पाठ पढ़ी पढ़ी आम कुंड भूलीगला ना कौन प्रतिमा आमर ही टपु भी आम ये पाठ पढ़ुंट गालर हाथ दे के पाठ पढ़ुच इंग्लिश पाठ पढ़ुंट। हाँ तो समस्त ये पाठ पढ़ुंट, तो मांगे ये बस कि आ सोना उपर बस, तो दुजन जाक बस कि एंजय कर सोना ए सोना सोनार मांगे पूरा कथबार्ता चल दुजन छाड़ दिले बढ़ा हाँ, तार खुंपा खुंपी हो जाए। देखते मुझे तो पल आसली कलोन के, तो देखते से सब कमी उड़ी, तो हई देखी पार्थे। तो फ्रेंड्स आप देखी थे आज मो समस्त तो तल जो पाल पड़ा, तो कड़ा ही देखो ये सब कमी सब बस मैंने आज एक्चुअली आमर आज पूरा हाउसफुल हो जाए। पूरा दिन चढ़ई मान सब एंजय कर लाइन भी खत्म कर दिन। अरे फ्रेंड्स एवं मुझे पलि छात उपर को, कहीं राति तो ब्लॉग बनी था से जमार भी ब्लॉग बनी ही ना, तो पलि कहीं बार्ड्स मैंने जो सब बस पारा मैंने खाया दवापी आसी चाउल दवापाई, तो ये चलते खाया दवा। तो एबर पाग तो देखिपे के बढ़िया लगुच पूरा मानने ठंडा ठंडा पाग, कहीं जेहेतु मैंने सका छटा एवं ही बाजिजे, तो पाग देखिपे तो सेपट धीरे धीरे सूर्य उठ भी आसले, कि पागटा पूरा मस्त हो कहीं सका सका उठिक मैंने एमती बुलवार मजा किसी अलग ही था। मॉर्निंग मानने खरा है से समय आ सका सका जो खराटा बाजे से तो पूरा विटामिन डी मिले ना, तो से मैंने सका सका खरार बुलवार मजा टी अलग ही था। मो फास्ट बार्ड्स मान को खाया दे दी से बस गोटे पारा, तो बहुत सारा पारा से भितर को बस कैमेरा देखी डरिए बोले मुझे जाऊनी। आठ देखते के सारा चाउल मुझे पकई, तो से आसिक खाए
ତୁମେ ଅଛି ବୋଲି ମେ ବି ଡରୁଛନ୍ତି, କାହିଁକି ନା ଆମେ ସବୁବେଳେ ଆସେନି ନା ଏଠି ଖାଇବା ଦେବା ପାଇଁ। ତ ଏଇଠୁ ଆମ ରୋଡ଼ର ଦୃଶ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଗାଡ଼ି ମଟର ଯାଉଛି, ତ ଛାତ ଉପରେ ବସିଲେ ଆମର ଡାଇରେକ୍ଟ ଯାଇକି ଆଉ ଆମ ଘରର ଚାରିକରର ଭ୍ୟୁ ଦେଖନ୍ତୁ। ତ କେଉଁଠି ଟିକେ ଗଛ ନାହିଁ ବୋଲି ମାନେ ଟିକେ ଇଏ ନାହିଁ, ସବୁଆଡ଼େ ଦେଖନ୍ତୁ କେମିତି ଜଙ୍ଗଲ ଭରିକା ହେଇଛି। ତ ଚାରିପାଖ ଖାଲି ହେଉଛି ଜଙ୍ଗଲ, ନଡ଼ିଆ ଗଛ ପଡ଼ି, ତାଳ ଗଛ ପଡ଼ି, ଗୁଆ ଗଛ, ଆମ୍ବ ଗଛ, ଆଖୁଣ୍ଡା ଗଛ, ପୁରା ସବୁଆଡ଼େ ଖାଲି ଗଛ ହିଁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଯେମିତିଟା ମାନେ ଗଛ ମାନେ ଇଏ ହେଇଛି କି ଲଟା ଫଟା ମାଡ଼ିଲା ଭଳିଆ କିଛି ଦେଖାଯାଉଛି, ବଢ଼ିଆ ପାର୍କଟା ହେଇଛି ଆମ ଗଛ ଗଛ ହେଇଛି। ଦେଖନ୍ତୁ ଏମାନେ କେମିତି ଆଗକୁ ପାଣି କଢ଼ା ହେଇଯାଇଥିଲା ବୋଲି ଏମାନେ ପାଣି କେମିତି ଖୋଜିବେନି। ତ ମୁଁ ଏବେ ଆଣିକି ଏମାନଙ୍କୁ ପାଣି ଦେବି, ଦେଖିପାରୁଥିବେ ସେମାନେ ପୁରା ଶୋଷିଲା ଅଛନ୍ତି ଆଉ ସମସ୍ତେ ବସିକି ସେଠି ଖେଳୁଛନ୍ତି। ତ ମୁଁ ଆମ ସୋନା ବି ହେଇ ଏଠି ଖେଳୁଛି ଆଉ ମାଙ୍କୁ ପଡ଼ିଗଲା, ମାଙ୍କୁ ବି ହେଇ ମାଙ୍କୁ ଏଠି ବସିଛି ଆଉ ସୋନା ଆମର ହିଁ ଏଠି ବସିଛି, ଦୁଇଜଣ ଯାକ ବସି ଖେଳୁଛନ୍ତି। ଆଉ ସୋନା କିନ୍ତୁ ପେପର୍ ହଟେଇ ହଟେଇ ମାଙ୍କୁ ବୋଧେ ମିଟ୍ କରୁଥିଲା ବୋଧେ, ମାଙ୍କୁ ହିଁ ଅଛନ୍ତି ଆଉ। ତ ସମସ୍ତଙ୍କର ପାଣି କଢ଼ା ଯାଇଛି, ମୁଁ ଫାଷ୍ଟ ସମସ୍ତଙ୍କୁ ଆଗେ ପାଣି ଦେଇଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ବ୍ୟାଟ୍ସମ୍ୟାନ୍ଙ୍କୁ ଦେବୁ କ୍ୟାଲସିୟମ୍ ସିରପ୍, କାରଣ ଆପଣମାନେ ଜାଣିଛନ୍ତି ଯେ ତାଙ୍କୁ ମଲ୍ଟି ଭିଟାମିନ୍ ତାଙ୍କୁ ଜରୁରୀ, ସେଥିପାଇଁ ଆମେ ତାଙ୍କୁ କ୍ୟାଲସିୟମ୍ ଦେବୁ। ସେଥିପାଇଁ ଆମେ କ'ଣ କରୁଥିଲୁ ନା, କାଲି ରାତିଠୁ ତାଙ୍କୁ ମାନେ ପାଣିଟା କାଢ଼ି ଦେଇଥିଲୁ, ଯାହାଫଳରେ ତାଙ୍କୁ ଶୋଷ ଲାଗିବ ବହୁତ ଜୋର, ସେ ଆସି ପାଣି ହଠାତ୍ ପିଇବେ। ତ ଚାଲନ୍ତୁ ଯିବା କଲୋନୀ ଭିତରେ ତାଙ୍କୁ ପାଣି ଦେବା, କ୍ୟାଲସିୟମ୍ ତ ଗୋଳେଇ ସାରିଲେଣି କ୍ୟାଲସିୟମ୍ ସିରପ୍, ତ ଚାଲନ୍ତୁ ଯିବା ତାଙ୍କୁ ଦେବା ଭିତରେ ପାଣି। ତ ପ୍ରଥମେ ଦେଖିପାରୁଥିବେ ସୋନାକୁ ପାଣି ଦିଆହେଲା, ସୋନାକୁ ନା ମାଙ୍କେଇକୁ, ସୋନାକୁ ପାଣି ଦିଆହେଲା, ଆଦେହରେ ବି କ୍ୟାଲସିୟମ୍ ବସିଛି, ତାକୁ ବି କ୍ୟାଲସିୟମ୍ ଦରକାର ନା ବଡ଼ିକି, ସେଥିପାଇଁ ତାକୁ ବି କ୍ୟାଲସିୟମ୍ ଦିଆହେଲା। ତାକୁ ପ୍ରବଳ ଜୋର ଶୋଷ ନା, ସିଏ କିନ୍ତୁ ପିଉନି ଆସିକି, ବହୁତ ଚାଲାକ ସିଏ, ତାପରେ ଦିଆହେବ, ହଁ ଆସି ପିଇଲାଣି, ଶୋଷ ହେବ ନା, ଯେହେତୁ ରାତିରୁ ପାଣି କଢ଼ା ହେଇଛି, ରାତିରୁ ପାଣି କଢ଼ା ହେଇଛି ମାନେ ଶୋଷ ତ ନିଶ୍ଚିତ ଲାଗିବ। ତା'ପରେ ହେରିବ, ସୋନା ତ ପିଇଲା ପାଣି, ବର୍ତ୍ତମାନ କିନ୍ତୁ ମାଙ୍କେ ପାଳିବ, ମାଙ୍କେ ପିଇବ କି ନାହିଁ ଦେଖିବାକୁ ପଡ଼ିବ। ଦେଖିପାରୁଥିବେ ବର୍ତ୍ତମାନ ମାଙ୍କେକୁ ବି ଆମର ଦିଆହେଇଗଲା, କିନ୍ତୁ ମାଙ୍କେ କୁଆଡ଼େ ଗଲେ, ମାଙ୍କେ ଆସିବେ ନା ସାଙ୍ଗେ ସାଙ୍ଗେ। ସୋନା ପିଇଲା ଟିକେ ଟିକେ, ଠୋପା ଠୋପା ପିଇଛି, କିନ୍ତୁ ମାଙ୍କେ ଅନଉଛି ଆସିବ ବୋଲି, ଶୋଷ ତ ଲାଗୁଥିବ ମୁଁ ଜାଣିଛି 100%। ଆଉ ଫିଞ୍ଚେସ୍ମାନଙ୍କୁ ବି ଏଠି ଦିଆହେଇଗଲା, ଫିଞ୍ଚେସ୍ମାନେ ସମସ୍ତେ ଯାଇ ତାଙ୍କ ବସା ଉପରେ ବସିଛନ୍ତି, ଦେଖିପାରୁଥିବେ ସମସ୍ତେ ଯାଇ ତାଙ୍କ ବସା ଉପରେ। ଆଉ ସୋନା ଏଠି ଗଳିକି ଆସି ଅନଉଛି କ'ଣ କରୁଛନ୍ତି, ପିଇଦେ ପାଣି ପିଇଦେ, ପିଇସାରିଲେ ପିଇଦେଲେ ତାଙ୍କୁ ଶୋଷ ଜୋର ଲାଗିବ, ରାତିରେ ପିଇବ, କେବଳ ମାଙ୍କେଟା ପିଇଲାନି, ମାଙ୍କେ ପିଇବାଟା ବାକି, ପିଇବୁ ଆସିକି ହେଲା। ତ ଚାଲନ୍ତୁ ଏବେ ଯିବା କଲୋନୀ ଭିତରକୁ, କଲୋନୀ ଭିତରେ ଦେବା ଜଣାପଡ଼ିବ କ'ଣ ଏ ଗୁଣ୍ଡ୍ରି, ଇଏ ଦେଖିପାରୁଥିବେ ଗୁଣ୍ଡ୍ରି ଦଳ ସବୁଯାକ ଆସି ତଳେ ବୁଝିଛନ୍ତି, ସେଠି ଥୋଇଦିଅ ଥୋଇଦିଅ ଥୋଇଦିଅ, ସେ ପିଅନ୍ତୁ ଶୀଘ୍ର, ଦେଖିପାରୁଥିବେ ଏତେ ଜୋର ତାଙ୍କୁ ଶୋଷ ଯେ ସେ ସବୁ ହାତରୁ ବି ଆସିକି ପିଇବାକୁ ପଛଉନାହାନ୍ତି, ଏତେ ଜୋର ଶୋଷ ତାଙ୍କୁ ଲାଗୁଛି। ଆପଣମାନେ ଦେଖୁଥିବେ କେତେ ଜଲ୍ଦି ସେ ଆସିବେ, ମୁଁ ଖାଲି ସେ କଥା ଭାବୁଛି, ଆରେ ଆସ ପିଅ, ଏଠି ଗୁଣ୍ଡ୍ରି ଦଳ ବସିଛନ୍ତି, ହଁ ଯାହାକୁ ଶୋଷ କରୁଥିଲା ସେ ପିଇଦେଇଥିବେ, କିନ୍ତୁ ଦେଖିପାରୁଥିବେ ଏଠୁ ପୁରା ବସିଛନ୍ତି, ଆମ ଉପରୁ ପୁରା ବସିଛନ୍ତି, ପୁରା ହେଇ ଦେଖିପାରୁଥିବେ ଲାଇନ୍ ହେଇକି ପୁରା 20 ପେୟାର ଭଳିଆ ଅଛନ୍ତି ବଡ଼ି, ସମସ୍ତେ ଓହ୍ଲେଇଲେ ଆଉ ପିଇବା ବି ଆରମ୍ଭ କଲେ, କାହିଁକିନା ରାତିରେ ଯେହେତୁ ପାଣିଟା କଢ଼ା ହେଇଛି ପିଇବେନି ଯିବେ କୁହେ, ତ ପିଇବା ପାଇଁ ତ ବାଧ୍ୟ ପୁରା ଆଉ, ତ ସେଥିଲାଗି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ସେଟା ଛୁଆଟା ବୋଧେ ବାହାରି ହେଇଛି ତା ଉପରେ ଯେଉଁ ବହିଛି ନାହିଁ, କିନ୍ତୁ ଏଠି ଦେଖିପାରୁଥିବେ ହେଇ ସମସ୍ତେ ଆସି ପାଣି ପିଇକି ଗଲେ, ଠୋପା ଠୋପା ସମସ୍ତେ ପାଣି ପିଉଛନ୍ତି ଆସି, କାହିଁକିନା ରାତି ସାରା ଶୋଷ ନା ନାହିଁ, ଦେଲେ ମାନେ ପିଇବା କଥା ପିଇବେ, ଆଉ କିଛି ବସିଛନ୍ତି ଆମ ଭୟରେ ଆସୁନାହାନ୍ତି ନାହିଁ, ଇଆଡ଼େ ଦୂରେଇ ଆସ, ସେ ଦାନାଟା କାଢ଼ିଦେଉନ ସେମିତି କ'ଣ ପଡ଼ୁଛ, ଦେଖିବାର୍ତ୍ତେ ଦାନା ବି ତାଙ୍କୁ ଦିଆହେଇଛି, ଅଲଗା ଦୂରେଇକି ଥିବ ଦୂରେଇକି ଥିବ, ସେ ବସିବେ ଟିକେ କିଛି, ସେ ପୁରା ସମସ୍ତେ ପିଇଲେ ନାହିଁ ଦିଆହେବ, ଆଡ଼େ ଦୂରେଇକି ଦେଉନା କାଳେ ସମସ୍ତେ ନାଇଁ ଆସି ପିଉଛନ୍ତି, ଏଇ ଦେଖିପାରୁଥିବେ ସମସ୍ତେ ଓହ୍ଲେଇବା ଆରମ୍ଭ କଲେ ଧୀରେ ଧୀରେ, କାହିଁକିନା ଶୋଷ ସମସ୍ତଙ୍କୁ ଲାଗୁଛି, ଶୋଷ ସମସ୍ତଙ୍କୁ ଲାଗୁଛି, ଏତେ ଜୋର ଶୋଷ ଯେ ମାନେ ପାଣି ନ ପିଇ ସେମାନେ ରହିପାରିବେ, ଆସ ପିଅ, ଯଦି ବସିଲେ କ'ଣ ହେବ, ଧୀରେ ଧୀରେ ସମସ୍ତେ ଯିବେ, କାହିଁକିନା ଶୋଷ ରାତି ସାରା ତାଙ୍କୁ ହେଉଛି, ଆଉ ପାଣି ନ ପିଇଲେ କେମିତି ହେବ, କ୍ୟାଲସିୟମ୍ ଦିଆହେଇଛି, କ୍ୟାଲସିୟମ୍ଟା ପିଇଦେଲେ ତାଙ୍କ ହେଲ୍ଥଟା ଠିକ୍ ରହିବ। ସେଠି ଦେଖିଦେଲେ ତା ଉପରେ କେତେଗୁଡ଼ା ବାସି ବସିଛନ୍ତି, ସବୁଠି ଚଢ଼େଇ, କିନ୍ତୁ ସମସ୍ତେ ପାଣି ପିଇବାକୁ ଆସିବେ, ଧୀରେ ଧୀରେ ପିଇବେ ନାହିଁ,
ଭାଇ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ସାରା ଏଇ ସବୁଯାକ ହେଉଛନ୍ତି ବ୍ରିଡ଼ିଂ ପେୟାର, ସମସ୍ତେ ଅଣ୍ଡା ଦେବେ। ଆଉ ଆପଣମାନେ ଯେଉଁ ଚଢ଼େଇ ନେବା କଥା କହୁଥିଲେ, ଯିଏ ବି ଚାହିଁବେ ଚଢ଼େଇ ଯେତେବେଳେ ବି ସବୁବେଳେ ଚଢ଼େଇ ଆଭେଲେବୁଲ୍ ରହିବ ଆମ ପାଖରେ, ସମସ୍ତେ ନେଇପାରିବେ ପୁରା ଶସ୍ତା ମୂଲ୍ୟରେ। ଆଉ ଏଠି ଦେଖିପାରୁଥିବେ ସମସ୍ତେ ଯେଉଁ ଆସୁଛନ୍ତି ସେ ସବୁଯାକ ହେଉଛନ୍ତି ଆଡ଼ଲ୍ଟ ପେୟାର, ହେଇ ଯେତେ ଦେଖୁଛନ୍ତି ସବୁ ଆଡ଼ଲ୍ଟ ପେୟାର। ଆଉ ଏକଡ଼ରେ ବି ଅଛନ୍ତି, ଲାଇଟ୍ ପଛପଟେ ଦେଖାଯାଉନାହାନ୍ତି, ଲୁଚି ଯାଉଛନ୍ତି, ଏହା ପଛରେ ବି ଅଛନ୍ତି। ଆଉ ଏପଟରେ ବି ବହୁତ ସାରା ବାସ ବସୁଛନ୍ତି ଯେଉଁମାନେ କି ଆଡ଼ଲ୍ଟ ପେୟାର। ତ ସେମାନେ ପାଣି ପିଅନ୍ତୁ, ପାଣି ତ ଏଠି ଦିଆହେଇ ଦେଖିପାରୁଥିବେ, ପିଇବେ ଶୋଷ ଲାଗିଲାଣି, ପାଣି ପିଅନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବେନି। ତ ବସ ତମେମାନେ, ବସ।